ଜୀବନରେ ଗୋଟେ ଜିନିଷ କେବେ ବି କରିବନି, ସେ ହେଉଛି ବାହା ହେବା। କାହିଁକି କହୁଛି, ଫାଷ୍ଟ ମୁଁ କହିସାରେ। ଫାଷ୍ଟ, ନିଜ ଇଚ୍ଛାରେ କେବେ ବାହା ହେବନି। ସେକେଣ୍ଡ ହେଉଛି, ଘର ଲୋକଙ୍କ ଇଚ୍ଛାରେ ବି କେବେ ବାହା ହେବନି। ଥାର୍ଡ଼ ହେଉଛି, ତ କେବେ ବି ବାହା ହୁଅନି। ତାର କାରଣ ଅଛି କହିବା। ତମେ ଯେତେ ପାଠ ପଢ଼ି, ଯେତେ ସାର୍ଟିଫିକେଟ୍, ଯେତେ ତମେ ଡିଗ୍ରୀ ରଖିଥାଅ ନା, ଘରେ ଯଦି, ଶାଶୁଘରେ ଯଦି ତମ ରୋଷେଇ ଖଣ୍ଡେ ଡିଗ୍ରୀ ଯଦି ନ ପାଇଛ, ତମ ସେ ପାଠ ପଢ଼ା, ଡିଗ୍ରୀ ସବୁ ଚୁଲିକି ଯିବ। କାହିଁକି କହୁ ଶୁଣ। ତମେ ଯେତେ ଭଲ ରୋଷେଇ କର, ଆଜି ଶାଶୁ ଟିକେ କହିଦେବ ଲୁଣ ଟିକେ କମ୍ ହେଇଛି, କାଲି ନଣନ୍ଦ ଟିକେ କହିବ ରାଗ ଟିକେ କମ୍ ହେଇଛି, ସ୍ୱାମୀ କାଲି କହିବ ଟିକେ ଆଳୁ ସିଝିନି। ମାନେ ଏମିତି ମାନେ କୌଣସି ଜିନିଷର ପରଫେକ୍ଟ ତୁମର କେବେ ବାହାରିବନି। କେବେ କୌଣସି ଜିନିଷ ରୋଷେଇର ତୁମର ପରଫେକ୍ଟ କେବେ ବି ବାହାରିବନି। ମାନେ ଏମିତି କେହି ଶାଶୁଘରେ କହିବେନି କି ଆଜି ପୁରା ତରକାରୀଟା ପୁରା ମସ୍ତ ହେଇଛି। କେହି କେହି କହିବେନି। ତୁମ ତ ନିଜ ସ୍ୱାମୀ ତ କହିବନି, ଆଉ ଆଉ କାହା କଥା ତ କହିବି ଅଲଗା କଥା। ସମସ୍ତେ ଯଦି କହିବେ ଭଲ ହେଇଛି, ସେଠି ସେ ତୁମ ନିଜ ସ୍ୱାମୀ ହିଁ ବାହାରିବ, କହିବେ ନାଇଁ, ଆଳୁଟା ଆଉ ଟିକେ ସିଝିଥାନ୍ତା, ଆଉ ଟିକେ ତରକାରୀ ଭଲ ହେଇଥାନ୍ତା। ତ ସେଥିପାଇଁ ଯଦି ବାହା ହେଉଛ, ରୋଷେଇ ଡିଗ୍ରୀ ଧରି ବୁଲ। ମୁଁ ଗୋଟେ ଭଲ ରୋଷେଇ କରିପାରୁଛି, ସେତିକି ତ ଲାଗିବ ନା। ଆଉ ଇଏ ଯେଉଁ ଡିଗ୍ରୀ ଫିଗ୍ରୀ କିଛି କାମ ନାହିଁ।